ନୂଆବର୍ଷ ଆରମ୍ଭରୁ ଖବରକାଗଜରେ ଦେଖିବାକୁ ମିଳିଲା ଏକ ହେଡଲାଇନ୍। ବିଭିନ୍ନ ସମ୍ବାଦପତ୍ରରେ ସମାନ ଖବରଟି ଅଲଗା ଅଲଗା ହେଡଲାଇନ୍ରେ ଦେଖିବାକୁ ମିଳିଥିଲା। ଯେମିତିକି ଲାଞ୍ଚୁଆ ଥାନା ଆଇଆଇସି ଗିରଫ, ମଦ ବେପାରୀଠୁ ନେଉଥିଲେ 40,000 ଲାଞ୍ଚ। ଲାଞ୍ଚ ନେଇ ଥାନା ଅଧିକାରୀ ଗିରଫ, ଭିଜିଲାନ୍ସ ପଞ୍ଛାରେ ଥାନା ଅଧିକାରୀ ଗିରଫ, ଏସବୁ ଥିଲା ହେଡଲାଇନ୍। ଏହି ଥାନା ବାବୁ କୁଆଡ଼େ ଜଣେ ମଦ ବ୍ୟବସାୟୀଙ୍କ ଠାରୁ ଚାନ୍ଦା ବାବଦକୁ ମାସିକ 30,000 ଟଙ୍କା ନେଉଥିଲେ। ଏଥିସହ ଚିଙ୍ଗୁଡ଼ି, ଖାସି ମାଂସ, ଦାମୀ ହୋଟେଲରୁ ଖାଇବା ଏବଂ ବ୍ରାଣ୍ଡେଡ୍ ପୋଷାକ ବି ନେଉଥିଲେ। ଏବେ ମାସିକ 40,000 ଦାବି କରିବାରୁ ବ୍ୟବସାୟୀ ଭିଜିଲାନ୍ସର ଶରଣ ପଶିଥିଲେ। ଏବେ ବାବୁ ଜଣଙ୍କୁ ପୁଲିସ ବିଭାଗ ନିଲମ୍ବିତ କରିସାରିଲାଣି। 24 ଘଣ୍ଟା ଯାଇନି, ବିଭିନ୍ନ ଟିଭିରେ ପୁଣି ଦେଖିବାକୁ ମିଳିଲା ଆଉ ଏକ ଖବର। 60,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଜୁନିୟର ଇଞ୍ଜିନିୟର ଏବଂ ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ। ଉଭୟଙ୍କୁ ଧରିଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀ। 42 ଲକ୍ଷ ଟଙ୍କାର ଏକ ବିଲ୍ କରିବାକୁ ଏହି ଦୁଇ ବାବୁ ନେଉଥିଲେ 60,000 ଟଙ୍କା। ପୂର୍ବରୁ କିଛି ବି ନେଇଥିଲେ। ଧରାପଡ଼ିଥିବା ଟଙ୍କାଟା ଥିଲା ଅଧିକ ଡିମାଣ୍ଡ। ଖବରଗୁଡ଼ିକ ଯିଏ ପଢ଼ିବ କହିବ ଭଲ କଥା, ଲାଞ୍ଚ ନେଉଥିଲେ, ଧରାପଡ଼ିଲେ। ଭିଜିଲାନ୍ସ ବିଭାଗ ଭଲ କାମ କରୁଛି। ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଏକ ନିଯୁକ୍ତି ମେଳାରେ ନବନିଯୁକ୍ତଙ୍କୁ ନିଯୁକ୍ତିପତ୍ର ବାଣ୍ଟିବା ବେଳେ କହିଥିଲେ, ଏତେ ଟଙ୍କା ଏଭଳି ରୋଜଗାର କରନ୍ତୁ ନାହିଁ, ଯେପରି ଆପଣଙ୍କ ସମ୍ପତ୍ତି ଓ ନାମ ଟିଭିରେ ଦେଖିବାକୁ ମିଳିବ। ଦୁର୍ନୀତି ବିରୋଧରେ ସଚେତନତା କରିବାକୁ ଯାଇ ସେ ଏଭଳି ଦାର୍ଶନିକତାର ଉପଦେଶ ଦେଇଥିଲେ। କିନ୍ତୁ ଭାଷଣ କାନରୁ ନ ଯାଉଣୁ ଜଣେ ପୁଲିସ ବାବୁ ଓ 2 ଜଣ ଯନ୍ତ୍ରୀଙ୍କୁ ଭିଜିଲାନ୍ସ ମାଡ଼ି ବସିଛି। ରାବଣର 10 ମୁଣ୍ଡ ଭଳି ଦୁର୍ନୀତିର ଭିନ୍ନ ଭିନ୍ନ ରୂପ ରହିଛି। ଲାଞ୍ଚ ସେଥିରୁ ଗୋଟିଏ ରୂପ। କଞ୍ଚା ଓଡ଼ିଆରେ ଆମେ ଏହାକୁ ଲାଞ୍ଚ କହୁଛୁ, କିନ୍ତୁ ସରକାରୀ ବେସରକାରୀ କର୍ମଚାରୀ ଓ ବାବୁମାନେ ଏହାକୁ ଭିନ୍ନ ଭିନ୍ନ ଭାଷାରେ ବୁଝାଇଥାନ୍ତି। ଏଇ ଯେମିତି କିଛି ମାଗୁନି, ଖୁସିରେ ଯାହା ଦେବେ। ଆମ ଗାଁ ମନ୍ଦିର ପାଇଁ କିଛି ଦେଇଦେବେ, ମୋର କିଛି ଦରକାର ନାହିଁ, କିନ୍ତୁ ଉପରେ ତ ପୁଣି କିଛି ଦେବାକୁ ପଡ଼ିବ। ଅଧିକ ନୁହେଁ, ଯେତିକି ଖର୍ଚ୍ଚ ହେଇଛି ସେତିକି ଦେବ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏସବୁ ଦେଖିଲେ ସ୍ପଷ୍ଟ ଜଣାପଡ଼ୁଛି ଲାଞ୍ଚ ରୂପକ ଦୁର୍ନୀତି ଆମ ସମାଜର ଏକ ବ୍ୟାଧିରେ ପରିଣତ ହୋଇଛି। ଏହା ଛୋଟ ବଡ଼, ଧନୀ ଗରିବ ନିର୍ବିଶେଷରେ ସମସ୍ତଙ୍କୁ ରୋଗଗ୍ରସ୍ତ କରୁଛି, ଯାହାର କି କିଛି ଭ୍ୟାକ୍ସିନ୍ ନାହିଁ। ତେବେ ମଜାର କଥା ଯେ କୌଣସି ଗରିବ ଲୋକଙ୍କୁ ଏ ରୋଗ ଧରୁନି। ଯାହାକୁ ଭଗବାନ ଫଳେ ପୁଷ୍ପେ କିଛି ଦେଉଛନ୍ତି, ସେଇ ଲୋକଟି ଅଧିକ ଲୋଭ କରୁଛି। ତାକୁ ମହୁର ସ୍ୱାଦ ମିଳିଯାଉଛି, ତେଣୁ ସେ ମହୁ ଫେଣା ଲୋଭରେ ପଡ଼ୁଛି। ଶେଷରେ ବାଘୁଆ ମହୁମାଛିଙ୍କ ଦଂଶନର ଶିକାର ହେଉଛି। ବ୍ରିଟିଶ ଅମଳରେ ଗୋଟିଏ ଢାଞ୍ଚା ଥିଲା, କାମ ସରିବା ପରେ ଖୁସିରେ ବକ୍ସିସ୍ ଦେବା। ଏହା କ୍ରମେ ବାଧ୍ୟତାମୂଳକ ବର୍ଗରେ ଗଣା ହେଲା। ଯିଏ କାମ କରିବ ତାକୁ ଉପକୃତ ହୋଇଥିବା ଲୋକ କିଛି ଦେବାକୁ ବାଧ୍ୟ, ତାହା ତେଣିକି ଅର୍ଥ କିମ୍ବା ସାମଗ୍ରୀ ଆକାରରେ ହେଇଥାଉ। କ୍ରମେ କାମ କରିବା ପୂର୍ବରୁ ଏହା ନେବା ଢାଞ୍ଚା ଆରମ୍ଭ ହୋଇଗଲା। ଏଭଳି ଲାଞ୍ଚ କାରବାର କିମ୍ବା ବଡ଼ ଧରଣର ଆର୍ଥିକ ହେରଫେରକୁ ରୋକିବାକୁ କିମ୍ବା ତଦନ୍ତ ସକାଶେ ଗଠନ ହୋଇଛି ରାଜ୍ୟ ଭିଜିଲାନ୍ସ ବିଭାଗ। ଆସନ୍ତୁ ନଜର ପକାଇବା ରାଜ୍ୟ ଭିଜିଲାନ୍ସ ବିଭାଗ ବଖାଣିଥିବା ତଥ୍ୟ ଉପରେ। 2025 ମସିହାରେ ଭିଜିଲାନ୍ସ 212 ଜଣ ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ଅଛନ୍ତି 53 ଜଣ କ୍ଲାସ୍ 1 ଅଫିସର। 202ଟି ଅପରାଧିକ ମାମଲା ରୁଜୁ କରାଯାଇଛି। ଜଣେ ଚିଫ୍ ଇଞ୍ଜିନିୟର, 2 ଜଣ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, 17 ଜଣ ଫରେଷ୍ଟର, 2 ଜଣ ଡିଏଫ୍ଓ, 6 ଜଣ ତହସିଲଦାର, ଜଣେ ଯୁଗ୍ମ କମିଶନର, 5 ଜଣ ଡାକ୍ତର, 22 ଜଣ PRDW ଅଧିକାରୀ ଏବଂ 16 ଜଣ ପୁଲିସ ଅଧିକାରୀ ଗିରଫ ହୋଇଛନ୍ତି। ତେବେ 2024ରେ ବିଭାଗ 200ଟି ମାମଲା ରୁଜୁ କରି 181 ଜଣଙ୍କୁ ଗିରଫ କରିଥିଲା। ଅର୍ଥାତ୍ ଗୋଟିଏ ବର୍ଷରେ ବିଭାଗର ସଫଳତା ବଢ଼ିଛି ଏବଂ ତାହା ସହ ତାଳ ଦେଇ ଆମ ଦୁର୍ନୀତିର ପରିସୀମା ବି ବ୍ୟାପକ ହୋଇଛି। 2025ରେ ବିଭାଗ ରାଜ୍ୟରେ 487ଟି ସ୍ଥାନରେ ଚଢ଼ାଉ କରିଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ସହ ସମ୍ପର୍କିତ 1199ଟି ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ 125ଟି ମାମଲାର ଭିଜିଲାନ୍ସ ତଦନ୍ତ ପାଇଁ ସୁପାରିଶ କରାଯାଇଛି। ତେବେ 2024ରେ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ 60ଟି ମାମଲା ହୋଇଥିବା ବେଳେ 2025ରେ ହୋଇଛି 59ଟି ମାମଲା। 120 କୋଟି ଟଙ୍କାର ଏଭଳି ସମ୍ପତ୍ତି ଠାବ ହୋଇଛି। ଯଦି ମୋଟା ଅଙ୍କର ନଗଦ ପରିମାଣ ଖୋଜିବା, ତେବେ ଜଣେ ଚିଫ୍ ଇଞ୍ଜିନିୟରଙ୍କ ଘରୁ 2,56,00,000, ଜଳଛାୟା ବିଭାଗର ଉପନିର୍ଦ୍ଦେଶକଙ୍କ ଘରୁ 2,08,00,000, ଜଣେ ଡେପୁଟି ରେଞ୍ଜରଙ୍କ ଘରୁ 1,43,00,000 ଟଙ୍କା ମିଳିଥିଲା। ବର୍ଷକରେ ଲାଞ୍ଚ ମାମଲାରେ 97ଟି ମାମଲା ହୋଇଛି ଏବଂ ଗିରଫ ହୋଇଛନ୍ତି 114 ଜଣ। ଏମାନଙ୍କ ମଧ୍ୟରୁ ସରକାରୀ କର୍ମଚାରୀ 105 ଜଣ ଅଛନ୍ତି। ସେହିପରି ବିଭିନ୍ନ ମାମଲାରେ 153ଟି ଘର, 18 କିଲୋ 300 ଗ୍ରାମ ସୁନା, 714ଟି ପ୍ଲଟ, 12ଟି ଫାର୍ମ ହାଉସ୍, 36 କୋଟି ଟଙ୍କାର ବ୍ୟାଙ୍କ ଜମା ଏବଂ 8.8 କୋଟି ଟଙ୍କା ନଗଦ ଠାବ ହୋଇଛି।
ଅପରପକ୍ଷରେ ଦୁର୍ନୀତି ମାମଲାକୁ ନେଇ ସରକାର ମାତ୍ର 23 ଜଣଙ୍କୁ ଚାକିରିରୁ ବହିଷ୍କୃତ କରିଥିବା ବେଳେ 50 ଜଣଙ୍କ ପେନ୍ସନ୍ ବନ୍ଦ କରାଯାଇଛି। କୋର୍ଟରେ ଦଣ୍ଡିତ ହୋଇଛନ୍ତି ମାତ୍ର 108 ଜଣ। ବିଭାଗର ସଫଳତା କିମ୍ବା କୌଣସି ରେକର୍ଡ କେତେ ଅଧିକାରୀଙ୍କ ପାଇଁ ଗୌରବର ବିଷୟ ହୋଇପାରେ, କିନ୍ତୁ ଆମ ସମାଜର ନୈତିକତା ଉପରେ ବ୍ରହ୍ମଚାପୁଡ଼ା ଠାରୁ କିଛି କମ୍ ନୁହେଁ। ପ୍ରତିବର୍ଷ ଯେଉଁଭଳି ଲାଞ୍ଚ ମାମଲା ବଢ଼ି ବଢ଼ି ଚାଲୁଛି, ଏହା ସ୍ପଷ୍ଟ ହୋଇଯାଉଛି ଯେ ଆମର ସାମାଜିକ ଅଧପତନ କେତେ ଦ୍ରୁତ ଗତିରେ ହେଉଛି। ସରକାରୀ କଳର ପ୍ରଚେଷ୍ଟା, ଭିଜିଲାନ୍ସ ବିଭାଗର ଭୟ ଏବଂ ମାସ ମାସ ଧରି ସଚେତନତା ସତ୍ତ୍ୱେ ଲାଞ୍ଚ ଘଟଣା ବଢ଼ି ଚାଲିଛି। ଏଠାରେ ପ୍ରଶ୍ନ ଉଠେ, ଭିଜିଲାନ୍ସ ହାବୁଡ଼ରେ ଯେଉଁ ଅଧିକାରୀମାନେ ପଡ଼ୁଛନ୍ତି, କେବଳ କ'ଣ ସେଇମାନେ ହିଁ ଦୁର୍ନୀତିଗ୍ରସ୍ତ ଏବଂ ଅନ୍ୟମାନେ ସ୍ୱଚ୍ଛ ତୁଳସୀ? କୌଣସି ଏକ ବିଭାଗର ଜଣେ ଅଧିକାରୀ ଯଦି ଲାଞ୍ଚ ନେଉଛନ୍ତି, ତାହା କ'ଣ ତାଙ୍କ ଉପରିସ୍ଥ ଅଧିକାରୀ ଓ ଅଧସ୍ତନ କର୍ମଚାରୀଙ୍କ ଅଜାଣତରେ ସମ୍ଭବ ହୋଇପାରିବ? ସମସ୍ତେ ଜାଣନ୍ତି, ଏକ ବ୍ଲକରେ ଠିକା କାମରେ ପିସି ବା ପରସେଣ୍ଟେଜ ଆଦାୟ ହୋଇଥାଏ। ଏହି ଅର୍ଥକୁ ପିଅନ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ବଣ୍ଟନ କରାଯାଇଥାଏ। ଜଣେ ଅମିନ ଏବଂ ଆର୍ଆଇ ଯଦି ଲାଞ୍ଚ ନେଇ ଗୋଟିଏ କାମ କରୁଛନ୍ତି, ଏହା ତହସିଲଦାର ଜାଣିବେନି କିପରି? ଜଣେ ଏସ୍ଆଇ କିମ୍ବା ଏଏସ୍ଆଇ ଯଦି ଲାଞ୍ଚ ନେଇ କାହାକୁ ଅହେତୁକ ଅନୁକମ୍ପା ଦେଖାଉଛନ୍ତି, ଥାନାର ଆଇଆଇସି ଜାଣିବେନି କିପରି? ଏହା ଆଜ୍ଞା କେବେ ସମ୍ଭବ କି? ତେବେ ଲାଞ୍ଚ ଟଙ୍କା ସହ ଜଣେ ଧରାପଡ଼ିବା ବେଳେ ଅନ୍ୟମାନଙ୍କୁ କିପରି ଧୁଆ ତୁଳସୀ କହିପାରିବା? ଗୋଟିଏ କାର୍ଯ୍ୟାଳୟର କେହି ଲାଞ୍ଚ ମାମଲାରେ ପଡ଼ିଲେ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ଖୁଆଡ଼କୁ ଟାଣିବା ଉଚିତ, କାରଣ ସରକାର ପ୍ରକ୍ରିୟାରେ କୌଣସି କାମ ଜଣେ ଅଧିକାରୀ କି କର୍ମଚାରୀଙ୍କ ହାତରେ ନଥାଏ। ଫାଇଲ ତଳମୁଣ୍ଡରୁ ଉପର ମୁଣ୍ଡ ପର୍ଯ୍ୟନ୍ତ ଯାଇଥାଏ ଏବଂ ଲାଞ୍ଚ ରୂପକ ଭୋଗରେ ସମସ୍ତେ ଉପକୃତ ହୋଇଥାନ୍ତି। ଅନ୍ୟ ଏକ ବଡ଼ ପ୍ରଶ୍ନ ଆମ ମନରେ ଆସୁଛି, ଅନେକ ସମୟରେ ଜଣେ ବଡ଼ ଅଧିକାରୀ ଅବସରର 2-3 ଦିନ କିମ୍ବା 2-3 ମାସ ପୂର୍ବରୁ ଭିଜିଲାନ୍ସ ନଜରକୁ ଆସୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ତାଙ୍କ ଘରେ ଚଢ଼ଉ ହେଉଛି, ଆଖି ଖୋସା ସମ୍ପତ୍ତି ଠାବ ହେଉଛି, ଦିନସାରା ଟିଭିରେ ଚିତ୍କାର କରି ତାହାକୁ ଦେଖାଯାଉଛି। ସେହିପରି ପରଦିନ ଖବରକାଗଜରେ ବଡ଼ ବଡ଼ ଅକ୍ଷରରେ ତାହା ଛପାଯାଉଛି। ଭିଜିଲାନ୍ସ ବିଭାଗ ସାମ୍ବାଦିକ ସମ୍ମିଳନୀ କରି ପ୍ରଶଂସା ସାଉଣ୍ଡୁଛି। ଆଜ୍ଞା, 30ରୁ 40 ବର୍ଷ ଧରି ଜଣେ ଖାଇ ଚାଲିଥିଲା, ସରକାରୀ ସମ୍ପତ୍ତିକୁ ହଡପ କରୁଥିଲା। ସିଏ ଏବଂ ତା ପରିବାର ସମ୍ପର୍କୀୟ ରାଜ ଅୟସ କରୁଥିଲେ। ଲୋକଙ୍କ ପଇସାରେ ସେମାନେ ସ୍ୱର୍ଗ ସୁଖ ପାଉଥିଲେ। ଅବସର ଅର୍ଥାତ୍ 60 ବର୍ଷ ହେବା ସୁଦ୍ଧା ଭିଜିଲାନ୍ସ ବିଭାଗ ଜାଣିପାରିଲାନି କିପରି? ସେଇ ବାବୁଙ୍କ ଅଧସ୍ତନ କିମ୍ବା ଉଚ୍ଚ ଅଧିକାରୀ ଜାଣିପାରିଲେ ନାହିଁ କିପରି? 60 ବର୍ଷ ବେଳକୁ ସବୁ ଦେଖାଗଲା। ଏବେ ବୁଢ଼ା ବେଳକୁ ତାଙ୍କୁ କାଠଗଡ଼ାକୁ ଟାଣିଲେ କ'ଣ ଲୋକଙ୍କଠୁ ହଡପ ହୋଇଥିବା ଟଙ୍କା ପୁଣି ଲୋକଙ୍କ ପାଖକୁ ଫେରିଯିବ କି? ପଇସା ଖାଇ ନିମ୍ନମାନର ଯେଉଁ କାମ ପାଇଁ ବିଲ୍ ଦିଆଯାଇଥିବ, ତାହା ଠିକ୍ ହୋଇଯିବ କି? ରାସ୍ତାଘାଟର ଖାଲ ପୂରିଯିବ ନା ବେଶୀ ବାଲି ଓ ଅଳ୍ପ ସିମେଣ୍ଟରେ ଗଢ଼ାଯାଇଥିବା ପୋଲ ଆଉ ଷ୍ଟ୍ରଙ୍ଗ ହୋଇପାରିବ? ଚାକିରି ଶେଷ ବେଳକୁ କବ୍ଜା କରି ନେଇ ବାହାବା ନେବାରେ ଭିଜିଲାନ୍ସ ବିଭାଗ ତତ୍ପର କାହିଁକି? କେବେ କୌଣସି ଆଇପିଏସ୍, ଆଇଏଏସ୍, ମନ୍ତ୍ରୀ, ବିଧାୟକ କ'ଣ ଧରିବାରେ ବିଭାଗ ସଫଳ ହେଲାଣି କି? ନା ଏମାନେ ବି ଧୁଆ ତୁଳସୀ ବର୍ଗରେ ଗଣା ହେଉଛନ୍ତି? ତାହା ତ ସାରା ସମାଜ ଜାଣେ। ନା ଆମେ କ'ଣ ଭାବିନେବା, ଏ ଯେଉଁ ଭିଜିଲାନ୍ସର ଜାଲ ବସିଛି, ସେଥିରେ କେବଳ ମୀନ, କେରାଣ୍ଡି, ମହୁରାଳି ପଡ଼ନ୍ତି? ବାଳିଆ ଭାକୁର ଶେଉଳ ପାଇଁ ଏ ଜାଲ ନୁହେଁ। ସମାଜକୁ ଘୃଣ ଭଳି ଖାଉଥିବା ଏ ଲାଞ୍ଚ ରୋଗର ଭ୍ୟାକ୍ସିନ୍ କେବେ ବାହାରିବ? ତାହା ଏକ ବଡ଼ ପ୍ରଶ୍ନ। ଆପଣଙ୍କୁ କ'ଣ ଲାଗୁଛି? ତଳେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।